ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଇଭ୍ କ୍ଲାସ୍ଟିଏ ଆପଣଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଯେଉଁ ପିଲାମାନେ ବି ଆମର ସିଟି ଫାଷ୍ଟ ଇୟର୍ ବର୍ତ୍ତମାନ ପଢ଼ୁଛନ୍ତି ତାଙ୍କ ପାଇଁ। ଆପଣଙ୍କୁ ମୁଁ ଜଷ୍ଟ କହି ରଖୁଛି, ପ୍ରତିଦିନ ଆପଣଙ୍କୁ 6 ଲେଖାଏଁ କ୍ଲାସ୍ର ଭିଡ଼ିଓ ମିଳିବ। ଆପଣଙ୍କର 3 FC ପେପର୍ର ଏବଂ 3 PC ପେପର୍ର ପ୍ରତିଦିନ 6 ଲେଖାଏଁ ଭିଡ଼ିଓ ମିଳିବ, ଯେଉଁଦ୍ୱାରା କି ଆପଣଙ୍କର ବେନିଫିଟ୍ସ କ'ଣ ହେବ ନା, ଆପଣଙ୍କର ସବୁ କନସେପ୍ଟ ଗୁଡ଼ା ସବୁଠାରୁ ସରଳ ଭାଷାରେ ଆପଣଙ୍କୁ ମୁଁ ବୁଝେଇବି, ନୋଟ୍ସ ଆପଣଙ୍କୁ ମୁଁ ଦେବି, OTET ଆପଣଙ୍କର ଆପେ ଆପେ କ୍ଲିଅର୍ ହୋଇଯିବ। ଠିକ୍ ଅଛି, ତ ରିକ୍ୱେଷ୍ଟ ରହିଲା ଆପଣଙ୍କୁ ବନ୍ଧୁଗଣ, ପ୍ରତିଦିନ ଆପଣ 6 ଲେଖାଏଁ କ୍ଲାସ୍ ଯେଉଁ ହେବ ତାକୁ ଜମାରୁ ବି ମିସ୍ କରିବେ ନାହିଁ, ଏବଂ ନିଜ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ ସବୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର୍ କରିବେ, ଯେଉଁଦ୍ୱାରା କି ସବୁ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। କାହିଁକିନା ଜ୍ଞାନକୁ ଆପଣ ଯେତେ ଅଧିକା ବାଣ୍ଟିବେ ସେତେ ଅଧିକା ଆପଣଙ୍କର ଜ୍ଞାନ ବଢ଼ିବ। ଯେମିତି ଖୁସିକୁ ଆପଣ ଯେତେ ଅଧିକା ବାଣ୍ଟିବେ ନା, ସେତେ ଅଧିକା ଆପଣଙ୍କର ଖୁସି ହୁଏ। ଠିକ୍ ଅଛି, ଏବଂ ବନ୍ଧୁଗଣ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ଏବଂ ଡାହାଣ ପାଖରେ ଯେଉଁ ଆପଣଙ୍କୁ ଘଣ୍ଟି ବା ବେଲ୍ ଆଇକନ୍ଟି ଦେଖାଯିବ ନା, ତାକୁ ପ୍ରେସ୍ କରିଦେବେ, ଯେଉଁଦ୍ୱାରା କି ସର୍ବପ୍ରଥମେ ଭିଡ଼ିଓଜ୍ ଆପଣ ଦେଖିପାରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ ପଢ଼ିବା ଆମେ FC2 ବା ଆପଣଙ୍କର FC2କୁ ଆପଣ କ'ଣ କହିଥାନ୍ତି, ଶିକ୍ଷାର୍ଥୀଙ୍କୁ ବୁଝିବା, ଶିକ୍ଷାର୍ଥୀଙ୍କୁ ବୁଝିବା। ଠିକ୍ ଅଛି, ଶିକ୍ଷାର୍ଥୀଙ୍କୁ ବୁଝିବା ଏହାର Unit 1 ଆପଣଙ୍କର ଅଛି, ଶିକ୍ଷାର୍ଥୀର ବିକାଶକୁ ବୁଝିବା, ଶିକ୍ଷାର୍ଥୀର ବିକାଶକୁ ବୁଝିବା, ଟୁ ଅଣ୍ଡରଷ୍ଟାଣ୍ଡ ଦ ଡେଭଲପମେଣ୍ଟ ଅଫ୍ ଏ ଚାଇଲ୍ଡ। ଠିକ୍ ଅଛି, ଅଣ୍ଡରଷ୍ଟାଣ୍ଡିଙ୍ଗ ଚାଇଲ୍ଡ ଡେଭଲପମେଣ୍ଟ, ଏଥିରେ ଆମେ କ'ଣ କ'ଣ ପଢ଼ିବା ଦେଖନ୍ତୁ। ପ୍ରଥମେ ପଢ଼ିବା ବୃଦ୍ଧି ମାନେ କ'ଣ, ବିକାଶ ମାନେ କ'ଣ, ତାପରେ ପଢ଼ିବା ଶାରୀରିକ ବିକାଶ କହିଲେ କ'ଣ ବୁଝାଯାଏ, ସାମାଜିକ ବିକାଶ କହିଲେ କ'ଣ ବୁଝାଯାଏ, ଆବେଗିକ ବିକାଶ କହିଲେ କ'ଣ ବୁଝାଯାଏ, ମାନସିକ ବିକାଶ କ'ଣ, ନୈତିକ ବିକାଶ କ'ଣ, ଏ ବିଷୟରେ ଆଜି ପଢ଼ିବା। ଠିକ୍ ଅଛି, ତ ଫାଷ୍ଟ ଅଫ୍ ଅଲ୍ ଆପଣ ଚିନ୍ତା କରନ୍ତୁ ଯେ ବୁଦ୍ଧି କହିଲେ କ'ଣ ଆଉ ବିକାଶ କହିଲେ କ'ଣ, ତୁମେ କ'ଣ ବୁଝ। ନର୍ମାଲି ଆମେମାନେ ବୃଦ୍ଧି କହିଲେ କ'ଣ ବୁଝୁ ନା, ପିଲାଟିର ଓଜନ ବଢ଼ୁଛି, ପିଲାଟିର ହାଇଟ୍ ବଢ଼ୁଛି, ତ ଆମେ କହିଥାଉ ଯେ ପିଲାଟି ଗ୍ରୋଥ୍ କରୁଛି, ବୃଦ୍ଧି କରୁଛି, ରାଇଟ୍, ଆମେ ଏମିତିକା କରିଥାଉ। କିନ୍ତୁ ଆକ୍ଚୁଆଲି ବୃଦ୍ଧି କହିଲେ ତାକୁ କୁହାଯାଏ କି, ଆକ୍ଚୁଆଲି ତାକୁ ବୃଦ୍ଧି କୁହାଯାଏ ନାହିଁ। ଦେଖନ୍ତୁ ବୃଦ୍ଧି କହିଲେ ଆମେ ସାଧାରଣତଃ ଶାରୀରିକ ବୃଦ୍ଧି ଯଥା ଓଜନ ଓ ଉଚ୍ଚତାକୁ ବୁଝିଥାଉ। ଏହା ଶରୀର କିମ୍ବା ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ବୁଝାଏ। ଠିକ୍ ଅଛି, କିନ୍ତୁ ବିକାଶ ଦେଖନ୍ତୁ ଆପଣଙ୍କର ବିକାଶ କହିଲେ କ'ଣ ନା, ସେହିପରି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମତାର ଉନ୍ନତି ଘଟିବାକୁ ଆମେ ବିକାଶ ବୋଲି କହିଥାଉ। ଦେଖନ୍ତୁ ମୁଁ ବହୁତ ସରଳ ଭାଷାରେ ଆପଣଙ୍କୁ ବୁଝାଉଛି, ବୃଦ୍ଧି କହିଲେ ଆମେ କ'ଣ ବୁଝୁ ନା, ପିଲାଟିର ହାଇଟ୍ ବଢ଼ୁଛି କିମ୍ବା ଓଜନ ବଢ଼ୁଛି, ଯଦି କିଛି ବି ତା'ର ଫିଜିକାଲ୍ ଡେଭଲପମେଣ୍ଟ ହେଲା ତାକୁ ଆମେ କହିବା ଆପଣଙ୍କର ବୃଦ୍ଧି ହେଉଛି ବୋଲି। ଧରାଯାଉ ପିଲାଟି ଛୋଟ ଥିଲା, ବର୍ତ୍ତମାନ ବଡ଼ ହେଲା, ତ ଆମେ କହିବା ଯେ ତା'ର ଓଜନରେ ବୃଦ୍ଧି ହେଲା, ତା'ର ହାଇଟ୍ରେ ବୃଦ୍ଧି ହେଲା। କିନ୍ତୁ ବିକାଶ କେତେବେଳେ କୁହାଯିବ କହିଲେ, ଯେତେବେଳେ ତା'ର କାର୍ଯ୍ୟ କରିବାର କ୍ଷମତାରେ ବୃଦ୍ଧି ହେବ ତାକୁ ଆମେ କହିବା ଆପଣଙ୍କର ବିକାଶ ହେଲା ବୋଲି। ଧରାଯାଉ ଛୋଟ ପିଲାଟା ଥିଲା, ଅଳ୍ପ ପାଣିକୁ ସିଏ ବୋହି ପାରୁଥିଲା, ବଡ଼ ହେଲା, ଏବେ ବଡ଼ ବଡ଼ ଡେକ୍ଚିକୁ ବୋହି ପାରୁଛି, ରାଇଟ୍, ତ ତାକୁ କୁହାଯିବ ବିକାଶ। ବୁଝା ପଡ଼ୁଛି, ଇଜି ଅଛି ରେ, ମନେ ରହିବ, ବିଲକୁଲ। ତ ବୃଦ୍ଧି ଆପଣ ବୁଝିଗଲେ, ବିକାଶ କହିଲେ ବୁଝିଗଲେ, ବୃଦ୍ଧି ମାନେ ହେଉଛି ଆପଣଙ୍କର ଓଜନ ବଢ଼ିବା, ଶରୀର ବଢ଼ିବା ଏଗୁଡ଼ା, ଏବଂ ବିକାଶ କହିଲେ କ'ଣ ନା, ଆପଣଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ତା'ର କାର୍ଯ୍ୟକ୍ଷମତାର ବୃଦ୍ଧିକୁ କୁହାଯାଏ ବିକାଶ। ଠିକ୍ ଅଛି, ଦେନ୍ ପିଲାମାନେ ଆପଣଙ୍କର ପଢ଼ିବା ଦେଖନ୍ତୁ, ବର୍ତ୍ତମାନ ବିକାଶର ମୂଳନୀତି ବା ବିଧି ସମ୍ପର୍କରେ ପଢ଼ିବା, ବିକାଶର ଆକ୍ଚୁଆଲି ମୂଳନୀତି କ'ଣ ସେ ବିଷୟରେ ପଢ଼ିବା। ଦେଖନ୍ତୁ ତା'ର ମେନ୍ ରିଜନ୍ ହେଉଛି, ଦେଖନ୍ତୁ ଆପଣଙ୍କର ବିକାଶ ହେଉଛି ବଂଶଗତ ଓ ପରିବେଶଗତ ପ୍ରଭାବ ଉପରେ ପର୍ଯ୍ୟବେସିତ। କାହିଁକିନା ଆପଣଙ୍କୁ ଜଣାଥିବ, ଯଦି ଗୋଟେ ପିଲାର ବାପା ଟିକିଏ
ଗେଡ଼ା ଥିବେ ତ ପିଲାଟା ଦେଖିବେ ଗେଡ଼ା ହୁଏ, ମାଆ ଯଦି ଡେଙ୍ଗା ଥିବେ ତ ପିଲାଟା ଡେଙ୍ଗା ହୁଅନ୍ତି। ଆପଣ ଦେଖିଥିବେ ଶିକ୍ଷାର୍ଥୀର ବିକାଶରେ ତା'ର ବଂଶଗତ ଗୁଣ ଓ ପରିବେଶର ଯଥେଷ୍ଟ ପ୍ରଭାବ ରହିଥାଏ। ଜନ୍ମ ସମୟରେ ପ୍ରତ୍ୟେକ ଶିଶୁ ତା'ର ପିତାମାତାଙ୍କ ଠାରୁ କିଛି ଗୁଣ ସ୍ୱଭାବତଃ ଆହରଣ କରିଥାଏ। ଆପଣଙ୍କୁ ଜଣା ଅଛି ପିଲାଟି କିଛି ନା କିଛି ଗୁଣ ତ ତାଙ୍କ ବାପା ମାଆଙ୍କ ପାଖରୁ ଆଣିଥାଏ। ଠିକ୍ ଅଛି, ଉପଯୁକ୍ତ ପରିବେଶ ପାଇଲେ ସେହି ବଂଶଗତ ଗୁଣଗୁଡ଼ିକ ବିକଶିତ ହୁଏ। ଯଦି ତାକୁ ଭଲ ପରିବେଶଟିଏ ମିଳେ ନା ତ ତା'ର ବଂଶଗତ ଗୁଣଟା ଡେଭଲପମେଣ୍ଟ ହୋଇଥାଏ। ଠିକ୍ ଅଛି, ତ ଶିଶୁର ବିକାଶରେ କେବଳ ବଂଶଗତ ଗୁଣର ପ୍ରଭାବ ବା କେତେକ ପରିବେଶ ପ୍ରଭାବର ଲକ୍ଷ୍ୟ କରାଯାଏ ନାହିଁ। ଭବିଷ୍ୟତରେ ଶିଶୁର ବ୍ୟକ୍ତିତ୍ୱ କିପରି ହେବ, ତା'ର ସ୍ୱଭାବ କିପରି ହେବ, ତାହା ତା'ର ବଂଶଗତ ଗୁଣ ଓ ସେ କେଉଁ ପରିବେଶରେ ପାଳିତ ହେଉଛି ତାହା ନିର୍ଭର କରେ। ଆପଣଙ୍କୁ ଦେଖାଥିବ ପିଲାମାନେ, ଯଦି ଗୋଟିଏ ପିଲାଟିର ବାପା ମାଆ ସବୁବେଳେ ପାଟି କରୁଥିବେ ନା, ସେଇ ପିଲାଟା ମଧ୍ୟ ପାଟି କରିବା ଶିଖିବ। କାହିଁକିନା ସେଇଟା ଆପଣଙ୍କର ବଂଶଗତ, ଆପଣଙ୍କର ପରିବେଶଗତ ପ୍ରଭାବ ବୁଝା ପଡ଼ୁଛି। ବଂଶଗତ ମାନେ କ'ଣ ନା, ଧରାଯାଉ ଆପଣଙ୍କର ପୂର୍ବରୁ ଚାଲି ଆସିଛି, ଯେମିତିକି ପିଲାମାନେ ଆପଣଙ୍କର ବାପା ମଦ ଖାଉଛି ତ ମା ବି ଯଦି ମଦ ଖାଉଛି ଦେନ୍ ପୁଅଟା ବି ମଦ ଖାଇବ। ଏଇଟା ନର୍ମାଲି ସାଇଣ୍ଟିଫିକାଲି ପ୍ରୁଫ୍ ନୁହେଁ, ବଟ୍ ଆପଣଙ୍କର ଜେନେଟିକାଲି କହୁଛି ଯେ ସେଇଟା ହେବ ବୋଲି। ଠିକ୍ ଅଛି, ସେମିତିକା। ଠିକ୍ ଅଛି, ତ ଆପଣ ବିଦ୍ୟାଳୟକୁ ଆସିଲା ବେଳେ ପିଲାମାନେ ବାପା ମାଆଙ୍କ ଠାରୁ ଯେଉଁ ଯେଉଁ ବଂଶଗତ ଗୁଣ ଆହରଣ କରିଥାନ୍ତି ସେଥିରେ ଶିକ୍ଷକ ହୁଏତ କିଛି କରିନପାରନ୍ତି, କାହିଁକିନା ବାପା ମାଆଙ୍କର ଗୁଣଗୁଡ଼ାକରେ ଶିକ୍ଷକ କ'ଣ ଆଉ କରିବେ। ଠିକ୍ ଅଛି, ପିତାମାତାଙ୍କ ଠାରୁ ଶିଖିଥିବା ଭଲ ଗୁଣଗୁଡ଼ିକ ସମ୍ପର୍କରେ ସମ୍ପୂର୍ଣ୍ଣ ବିକାଶ ଓ ବିଦ୍ୟାଳୟରେ ସଫଳ ହେବା ପାଇଁ ଆବଶ୍ୟକୀୟ ଗୁଣାବଳୀର ବିକାଶ ପାଇଁ ଶିକ୍ଷକ ଉପଯୁକ୍ତ ପରିବେଶ ଯୋଗାଇ ଦେବେ। ପିଲାମାନଙ୍କୁ କହିବେ ଯେ ପିଲାମାନେ ଏଇ ପରିବେଶରେ ପଢ଼ିଲେ ଏମିତି ହେବ, ଯେତେବେଳେ ତୁମେ ପାଠ ପଢ଼ିବ ନା ତୁମେ ଶାନ୍ତଶିଷ୍ଟ ପରିବେଶକୁ ଯାଇକି ପଢ଼ିବ, ଏମିତି ବୁଝାଇଲେ ହେବ। ଠିକ୍ ଅଛି, ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ଆପଣଙ୍କର ବିକାଶ ନା ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ହିଁ ସେ ଗତି କରେ। ଠିକ୍ ଅଛି, ଯେମିତିକି ବନ୍ଧୁଗଣ ଦେଖନ୍ତୁ ଆପଣଙ୍କୁ ଲେଖା ହେଇଛି, ବିକାଶ ଶୃଙ୍ଖଳିତ ଭାବରେ ଧୀରେ ଧୀରେ ପାହାଚ ପାହାଚ ଦେଇକି ଗତି କରେ। ଆପଣଙ୍କୁ ଜଣା ଅଛି, ମୁଁ ଆପଣଙ୍କୁ ଦେଖନ୍ତୁ ଲେଖା ହେଇଛି, ଉଦାହରଣ ସ୍ୱରୂପ ପ୍ରତ୍ୟେକ ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସୋପାନ ଯଥା ଶୈଶବାବସ୍ଥା, ବାଲ୍ୟାବସ୍ଥା, କିଶୋରାବସ୍ଥା, ପରିଣତାବସ୍ଥା ଦେଇ ଗତି କରିଥାଏ। ମାନେ ଏଇ ଅବସ୍ଥା ଦେଇକି ହିଁ ସମସ୍ତେ ଗତି କରନ୍ତି। ପ୍ରଥମେ ଛୋଟ ଥିଲା, ତା'ପରେ ଟିକିଏ ବଡ଼ ହେଲା, ତା'ପରେ କିଶୋର ହେଲା, ତା'ପରେ ବୁଢ଼ା ହେଲା, ତା'ପରେ ମରିଗଲେ। ଠିକ୍ ଅଛି, ତ ଏହାକୁ ଆମେ କହିଥାଉ ବିକାଶର ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ବୋଲି କହିଥାଉ। ଠିକ୍ ଅଛି, ଯେମିତି ପିଲାଟା ପ୍ରଥମେ ପେଟେଇବା ଆରମ୍ଭ କରେ, ତା'ପରେ ଗୁରୁଣ୍ଡିବା ଆରମ୍ଭ କରେ, ତା'ପରେ ଠିଆ ହେବା ଆରମ୍ଭ କରେ, ତା'ପରେ ଚାଲିବା ଆରମ୍ଭ କରେ, ତା'ପରେ ଦୌଡ଼ିବା ଆରମ୍ଭ କରେ, ତା'ପରେ ନାଚିବା ଆରମ୍ଭ କରେ, ତ ଏହାକୁ ଆମେ କହିଥାଉ ବିକାଶର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ବୋଲି ଆମେ କହିଥାଉ। ଠିକ୍ ଅଛି, ଦେନ୍ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର, କହି ହେବ ନାହିଁ କି ସମସ୍ତେ ଏକା ସାଙ୍ଗରେ ଆପଣଙ୍କର ବିକଶିତ ହେବ ବୋଲି କହି ହେବ ନାହିଁ, ଏଇଟା ସାଇଣ୍ଟିଫିକାଲି ରଙ୍ଗ। ଆପଣ କହିବେ ଗୋଟେ ପିଲାଟା ଅଧିକା ମନେ ରଖୁଛି, ଆଉ ଗୋଟେ ପିଲାଟା ବହୁତ କମ୍ ମନେ ରଖୁଛି, କାହିଁକିନା ସମସ୍ତଙ୍କର ମାନସିକ ବିକାଶର ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ରହିଛି, କାହାରି ବି ସେମ୍ ନୁହେଁ। ଠିକ୍ ଅଛି, ତ ଲେଖା ହେଇଛି ଦେଖନ୍ତୁ, କେତେକ ଶିଶୁର ମାନସିକ ବିକାଶ ଦ୍ରୁତ ହେଉଥିବା ବେଳେ ଅନ୍ୟ କେତେକ ଶିଶୁଙ୍କର ମାନସିକ ବିକାଶ ମନ୍ଥର ହୋଇଥାଏ। ଆପଣ ଦେଖିଥିବେ କେତେ କେତେ ଝିଅ ପିଲାମାନେ 12 ବର୍ଷରେ ଯୌବନ ପ୍ରାପ୍ତ ହେଉଥିବା ବେଳେ ଅନ୍ୟ କେତେକ ଝିଅ ପିଲାମାନେ 14 ବର୍ଷରେ ଯୌବନ ପ୍ରଦାନ କରିଥାନ୍ତି। ଏଇଟା ଭେରି କରେ, ଏଥିରେ ଆପଣଙ୍କର କିଛି ମାନେ ଭୁଲ ନାହିଁ, କିମ୍ବା ଆପଣ କହିପାରିବେ ନାହିଁ କି ଏଇ ଦିନର ହିଁ ହେବ, ଏଇଟା ଭେରି କରେ, ସମସ୍ତଙ୍କ କ୍ଷେତ୍ରରେ ଭେରି କରେ, କାହିଁକିନା ଏଇଟା ବଂଶଗତ ଗୁଣଗୁଡ଼ା। ଠିକ୍ ଅଛି, ବିଲକୁଲ। ଦେନ୍ ଦେଖନ୍ତୁ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଆପଣଙ୍କୁ ଜଣା ଅଛି ଯେମିତି ଗୋଟିଏ କ'ଣ ହୁଏ, ଦେଖନ୍ତୁ ବିକାଶକୁ କାହିଁକି ଧାରାବାହିକ କୁହାଯାଏ, କାହିଁକିନା ହଠାତ୍ କେବେ ପରିବର୍ତ୍ତନ ହେବ ନାହିଁ। ଗୋଟେ ଜିନିଷ ମନେ ରଖିଥିବେ, କେବେ ବି ଆପଣଙ୍କର ଧାରାବାହିକ ଗୁଡ଼ା ହଠାତ୍ ସରିଯିବ କିରେ, ସରିବ ନାହିଁ ନା, ସାହସ ବି କାଭି ବହୁତ ହି ବୁଝା ପଡ଼ୁଛି, କେବେ ହୁଏ ସରିବ କିରେ, ସରିବ ନାହିଁ ନା, ତ ଏଇଟା ଗୋଟେ ଧାରା ଲାଗି ରହିଥିବ। ସେମିତିକା ବିକାଶ ଫଳରେ ଶିଶୁର ଶରୀର ଓ କାର୍ଯ୍ୟକଳାପରେ ଯେଉଁ ପରିବର୍ତ୍ତନ ଘଟିଥାଏ ସେସବୁ ପରିବର୍ତ୍ତନ ହଠାତ୍ ଘଟିନଥାଏ। ମନୁଷ୍ୟର ବିକାଶ ତା'ର ଜୀବନ ସାରା ଧାରାବାହିକ ଓ କ୍ରମାନୁସାରେ ଘଟିଥାଏ, ଗୋଟେ କ୍ରମରେ ଘଟିଥାଏ ମଣିଷର ବିକାଶଟା। ଠିକ୍ ଅଛି,
ଶିକ୍ଷାଗତ କୃତିତ୍ୱ, ବୃତ୍ତିଗତ ନିପୁଣତା କିମ୍ବା ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା ଦକ୍ଷତା ଗୁଡ଼ିକ ଶିକ୍ଷାର୍ଥୀ ହଠାତ୍ ହାସଲ କରିପାରେ ନାହିଁ। ଏହା ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଶିକ୍ଷା କରାଯାଇଥାଏ। ତେଣୁ ରାତାରାତି ଶିକ୍ଷାର୍ଥୀମାନଙ୍କ ଠାରେ ବ୍ୟକ୍ତିତ୍ୱର ପରିବର୍ତ୍ତନ ବା ବ୍ୟକ୍ତିଗତ ଗୁଣର ପରିପ୍ରକାଶ ଆଶା କରିବା ଶିକ୍ଷକଙ୍କ ପକ୍ଷେ ଆଦୌ ଉଚିତ ନୁହେଁ। ଆପଣ କେବେ କହିବେ ନାହିଁ ଯେ ପିଲାଟା ପାଠ ପଢ଼ୁନଥିଲା ଆଜି ସାଙ୍ଗେ ସାଙ୍ଗେ ପଢ଼ିବ, ହେବ ନାହିଁ। ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଶିକ୍ଷକଙ୍କର କାମ ହିଁ ସେଇଟା। ପିଲାଙ୍କର ବ୍ୟବହାରକୁ ପରିବର୍ତ୍ତନ କରିବେ, ଆପଣ କରିବେ, ସେଇଥିପାଇଁ ଆପଣଙ୍କୁ ଟ୍ରେନିଂ ଦିଆଯାଉଛି। ଠିକ୍ ଅଛି, ଦେନ୍ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ଆପଣ ଦେଖିଥିବେ ଜନ୍ମର ଆରମ୍ଭରେ ପ୍ରଥମ କିଛି ବର୍ଷ ମଧ୍ୟରେ ଶିଶୁର ବିକାଶ ଦ୍ରୁତ ଗତିରେ ଆରମ୍ଭ ହୋଇଥାଏ। ସାଙ୍ଗେ ସାଙ୍ଗେ ପିଲାଟା ଚଢ଼ିବା ପାଇଁ ଆରମ୍ଭ ହୁଏ, ସାଙ୍ଗେ ସାଙ୍ଗେ ଦୌଡ଼ିବା ପାଇଁ ଷ୍ଟାର୍ଟ କରେ। ପରବର୍ତ୍ତୀ ବୟସ ଗୁଡ଼ିକରେ ଆପଣଙ୍କୁ ମୁଁ ଜଷ୍ଟ କହି ରଖୁଛି, ଆମର ଯେଉଁ ବିକାଶର ଗ୍ରାଫ୍ଟା ନା ଏମିତିକା ହୁଏ, ଏସ୍ ଟାଇପ୍ର। ପ୍ରଥମେ ଆମର ଏମିତିକା ବଢ଼ି ବଢ଼ି ଯିବ, ବଢ଼ି ବଢ଼ି ଯିବ, ତାପରେ ଏମିତି କନଷ୍ଟାଣ୍ଟ ହୋଇଯିବ, ଏସ୍ ଟାଇପ୍ର। ଠିକ୍ ଅଛି, ପ୍ରଥମ ଦେଖିବେ ବହୁତ ଜଲ୍ଦି ବଢ଼ିବ, ବହୁତ ଜଲ୍ଦି ବିକାଶ ହେବ, ତାପରେ କନଷ୍ଟାଣ୍ଟ ହୋଇକି ଚାଲିବ, ଆଉ ବିକାଶ ହେବ ନାହିଁ। ଠିକ୍ ଅଛି, ତ ସେମିତିକା କୁହାଯାଇଛି, ପ୍ରାଥମିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ବୃଦ୍ଧି ଏତେ ଦ୍ରୁତ ଗତିରେ ଘଟିଥାଏ ଯେ ତାହା ଜାଣି ହୁଏ ନାହିଁ। ଆପଣ ଜାଣିପାରିବେ ନାହିଁ ପିଲାଟା କେତେବେଳେ ଛୋଟ ଥିଲା, ଏତେ ବଡ଼ ହୋଇଗଲା, ଆପଣ ଜାଣିପାରିବେ ନାହିଁ। ଜୀବନର ପ୍ରଥମ 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଆରମ୍ଭ କରେ। ତା'ର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଓ ଶିକ୍ଷଣ ପ୍ରତି ଆଗ୍ରହର ଭିତ୍ତିଭୂମି ଗଠନ ହୁଏ। ଠିକ୍ ଅଛି, ଶିଶୁକୁ ଯେଉଁ ଗୁଣ ଶିକ୍ଷା ଦିଆଯିବା କଥା ତାହା ତା'ର ଛୋଟ ଅବସ୍ଥାରୁ ହିଁ ଆରମ୍ଭ କରାଯିବା ଉଚିତ। ଆପଣ ଯଦି ଛୋଟବେଳୁ ପିଲାଟିକୁ ପ୍ରାକ୍ଟିସ୍ କରେଇବେ ନା, ବଡ଼ ହେଲା ପରେ ସେ ଆପେ ଆପେ ସେଗୁଡ଼ାକୁ କରିପାରିବ। ଠିକ୍ ଅଛି, ଏବଂ ପ୍ରାରମ୍ଭିକ ଯଦି ଆପଣ ଦୁର୍ବଳ କରିବେ ଆଉ ବଡ଼ ହେଲା ପରେ କହିବେ, ହେଲେ ହେବ ନାହିଁ। ଆପଣ ପିଲାଟି 15 ବର୍ଷ ହେଲାନି ସ୍କୁଲ ପଠାଇ ନାହାନ୍ତି, ଆପଣ 15 ବର୍ଷ ପରେ କହିବେ ପିଲାଟା ଯା ସ୍କୁଲ ଯା, ଯିବ କିରେ, ଯିବ ନାହିଁ ନା, ବୁଝା ପଡ଼ୁଛି। ଦେନ୍ ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ଆପଣଙ୍କୁ ଜଣା ଅଛି ଆମର ବିକାଶ କେତେ ପ୍ରକାର, ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ, ନୈତିକ ବିକାଶ, ଏସବୁ ଗୁଡ଼ା ଆପଣଙ୍କର ପରସ୍ପର ସହିତ ଜଡ଼ିତ। ଦେଖନ୍ତୁ କେମିତି କହୁଛି, ଦେଖନ୍ତୁ ଯଦି ପିଲାଟାର ଶାରୀରିକ ବିକାଶ ଘଟିବ ନାହିଁ, ମାନେ ପିଲାଟା ଛୋଟ ଥିଲା ସେ ଛୋଟ ହିଁ ଅଛି, ଦୁର୍ବଳ ଥିଲା ଦୁର୍ବଳ ହିଁ ଅଛି, ତ ତା'ର ବିକାଶ ହେଉ ନାହିଁ। ଯଦି ତା'ର ଶାରୀରିକ ବିକାଶ ନ ହେବ ନା, ତ ତା ପିଲାଟା ଅଟୋମେଟିକାଲି ମାନସିକ ବିକାଶ ହେବ ନାହିଁ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କୁ ସବୁବେଳେ ରୋଗ ହେଉଥିବ, ଆପଣଙ୍କୁ ପାଠ ପଢ଼ିବା ପାଇଁ ଇଚ୍ଛା ହେବ କି, ସବୁବେଳେ ଶୋଇବା ପାଇଁ ଇଚ୍ଛା ହେବ, ମାନସିକ ବିକାଶ ହେବ ନାହିଁରେ। ଶାରୀରିକ ବିକାଶ ଯଦି ଆପଣଙ୍କର ହେଲା ନାହିଁ, ମାନସିକ ବିକାଶ ଆପଣଙ୍କର କେବେ ହେବ ନାହିଁ। ଆଉ ଯଦି ମାନସିକ ବିକାଶ ନ ହେଲା, ଦେନ୍ ସାମାଜିକ ବିକାଶ କେବେ ବି ଆପଣଙ୍କର ହେବ ନାହିଁ। ମନେ ରଖନ୍ତୁ, ସମାଜ କାହାକୁ ନେଇକି ଗଠିତ, ଆପଣମାନଙ୍କୁ ନେଇକି ଗଠିତ। ଯଦି ଆପଣମାନେ ବିକଶିତ ନୁହନ୍ତି, ତାହେଲେ ସମାଜ ଆପଣଙ୍କର କେମିତି ବିକଶିତ ହେବ, ବୁଝା ପଡ଼ୁଛି? ବିଲକୁଲ, ଦେଖ ଏକ୍ଜାମ୍ପଲ୍ ଦେଇଛି, ଦେଖନ୍ତୁ ଶିଶୁଟି ଯେତେବେଳେ ଚାଲିବାକୁ ଆରମ୍ଭ କରେ, ସେ ତା'ର ଚାରିପାଖର ବ୍ୟକ୍ତି, ବସ୍ତୁ, ଘଟଣା ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରେ, ଯାହାକି ମାନସିକ ଦକ୍ଷତା ବା ବିକାଶର ଦକ୍ଷତାକୁ ବୃଦ୍ଧି କରିଥାଏ। ଯେତେବେଳେ ପିଲାଟା ଚିନ୍ତା କରେ ନା, ଆପଣ କହିବେ ପିଲାରେ ଏକ ପରେ କେତେ ହେବ, ପିଲାଟା ଭାବ ଏକ ପରେ ଦୁଇ ହେବ, ଏଇ ଯେଉଁ ଭାବୁଛି ନା, ସେଇଟା ହେଉଛି ମାନସିକ ଦକ୍ଷତାର ତା'ର ବିକାଶ ହେଉଛି। ଠିକ୍ ଅଛି, ସେ ତା'ର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇଥାଏ, ଯାହା ଏକ ସାମାଜିକ ବିକାଶ। ଯେତେବେଳେ ସେ ଚଲାବୁଲା କରୁଛି ବାପାଙ୍କ ସହିତ, ମାଆଙ୍କ ସହିତ, କକାଙ୍କ ସହିତ, ଖୁଡ଼ିଙ୍କ ସହିତ, ଗାଁବାଲାଙ୍କ ସହିତ କଥାବାର୍ତ୍ତା ହେଉଛି, ସେଇଟା ସାମାଜିକ ବିକାଶ ହେଉଛି। ଠିକ୍ ଅଛି, ସେ ତା'ର ଚାରିପାଖରେ ଥିବା ଦେଖନ୍ତୁ ବିଭିନ୍ନ ବ୍ୟକ୍ତି ଓ ବସ୍ତୁ ଘଟଣା ସଂସ୍ପର୍ଶରେ ଆସିବା ଦ୍ୱାରା ସେ ତା'ର ଆନନ୍ଦିତ ହୋଇପାରେ, ଭୟଭୀତ ହୋଇପାରେ, କ୍ରୋଧିତ ହୋଇପାରେ, ଏସବୁ ଆପଣଙ୍କର ଆବେଗିକ ବିକାଶ। ଯାହା ବି ତା'ର ପିଲା ଡରିଗଲା, ତ ଆବେଗିକ ବିକାଶ ବୋଲି କୁହାଯିବ। ଠିକ୍ ଅଛି, ଦେନ୍ ବନ୍ଧୁଗଣ ଦେଖନ୍ତୁ, ପ୍ରଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ଦେଖନ୍ତୁ ଜନ୍ମ ଆରମ୍ଭରେ ଶିଶୁଟି ଏକ ଜୀବକୋଷର ପିଣ୍ଡୁଳା ଅବସ୍ଥାରେ ଥାଏ। ଶାରୀରିକ ବୃଦ୍ଧିର ଅଗ୍ରଗତି ଫଳରେ ପ୍ରାୟ 9 ମାସ ବୟସରେ ତା'ର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣିହୁଏ, 9 ମାସ ପରେ ଆମେ ଜାଣିହୁଏ। ସେହିପରି ଛୋଟ ଶିଶୁଟି ପ୍ରଥମେ
ପ୍ରତ୍ୟେକ ବ୍ୟକ୍ତିକୁ ତାର ମା ବୋଲି ଭାବି ନିଏ, ସବୁ ଛୁଆ ମାନେ ମହିଳାମାନଙ୍କୁ ମା ବୋଲି ଭାବି ନିଏ। ବୟସର ବୃଦ୍ଧି, ବିକାଶ ଓ ଅନୁଭୂତି ଫଳରେ ସେ ତା ସମ୍ପର୍କରେ ଆସୁଥିବା ସବୁ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଭେଦ ଜାଣିପାରେ ଏବଂ ଶେଷରେ ଏକ ନିର୍ଦ୍ଦିଷ୍ଟ ସ୍ତ୍ରୀ ଲୋକଙ୍କୁ ତାର ମା ବୋଲି ଜାଣିପାରେ। ଆପଣଙ୍କୁ ଜଣାଥିବ ପ୍ରଥମ ପ୍ରଥମ ଲାଗିବ, କାହିଁକିନା ସମସ୍ତେ ଛୋଟ ଛୁଆଟାକୁ କାଖେଇବେ, କଳେଇବେ, ତାକୁ ଲାଗେ ସବୁ ଛୋଟ ସବୁଗୁଡ଼ା ବୋଧେ ତା'ର ମା ବାପା। କିନ୍ତୁ ବୟସ ବଢ଼ି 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 ଯେତେବେଳେ ଯିବ ସେ ଜାଣିପାରିବ ମା ହେଉଛି ଗୋଟିଏ, ଯାହାଙ୍କ ଠାରୁ ସେ କ୍ଷୀର ଖାଉଛି, ବୁଝାପଡ଼ୁଛି ଏଇ ଟାଇପ୍ର। ଦେନ୍ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ ସମୟରେ ବିଭିନ୍ନ ବେଗରେ ବୃଦ୍ଧି ପାଏ। ଆପଣ କହିପାରିବେ ନାହିଁ ଯେ ହାତଟା ସବୁବେଳେ ବଢ଼ୁଥିବ। ଯଦି ହାତଟା ଆପଣଙ୍କର ଏତେ ବଡ଼ ହେବ ତ ଆପଣ ଘରେ ବସିକି ଆପଣ ରାଷ୍ଟ୍ରପତିଙ୍କ ସହିତ କଥା ହେବେ, ବୁଝାପଡ଼ୁଛି। ତ ସବୁ ସବୁ ଜିନିଷର ନିର୍ଦ୍ଦିଷ୍ଟ ଗୋଟିଏ ସମୟ ସୀମା ରହିଛି ବୃଦ୍ଧିର, ଠିକ୍ ଅଛି। ଉଦାହରଣ ସ୍ୱରୂପ ଜନ୍ମ ସମୟରେ ଶିଶୁର ଅନ୍ୟାନ୍ୟ ଅଙ୍ଗ ତୁଳନାରେ ତା'ର ମୁଣ୍ଡ ପ୍ରାୟତଃ ବୃଦ୍ଧି ପାଇସାରିଥାଏ। ଆପଣ ଦେଖିଥିବେ ପିଲାଟିର ହାତଟା ବହୁତ ଛୋଟ ଥିବ କିନ୍ତୁ ମୁଣ୍ଡଟା ବଡ଼ ବଡ଼ ହୋଇକି ଯାଉଥିବ, ବୁଝାପଡ଼ୁଛି। ତ ସବୁ ଅଙ୍ଗ ପ୍ରତ୍ୟଙ୍ଗର ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି ବୃଦ୍ଧିର, ଠିକ୍ ଅଛି। ଦେନ୍ ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କର ବୃଦ୍ଧିର ବେଗଠାରୁ ଭିନ୍ନ ହୋଇଥାଏ। ଏଇଟା ମୁଁ କହୁଥିଲି ନା, ଆମେ କହୁଥିଲେ ନା, ସମସ୍ତଙ୍କର ବୃଦ୍ଧିର ବେଗ ଅଲଗା ଅଲଗା। ବାଳକମାନେ ଜଲ୍ଦି ବଢ଼ିଯିବେ, ବାଳିକାମାନେ ଲେଟ୍ରେ ବଢ଼ିବେ, କିମ୍ବା ବାଳିକାମାନେ ଜଲ୍ଦି ବଢ଼ିଯିବେ, ବାଳକମାନେ ଲେଟ୍ରେ ବଢ଼ିବେ। ଏଇଟା ଆପଣଙ୍କର ସିଷ୍ଟମେଟିକାଲି ଅର୍ଡ଼ର, ଠିକ୍ ଅଛି। ବାଳକ ଓ ବାଳିକାମାନଙ୍କର ବୃଦ୍ଧିର ବେଗ ସମାନ ନଥାଏ। ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ, ଏପରିକି ଜନ୍ମ ସମୟରେ ଏବଂ ପ୍ରାକ୍ କୈଶରାବସ୍ଥାରେ ବାଳିକାମାନେ ବାଳକମାନଙ୍କର ଅପେକ୍ଷା ଶରୀର ଓଜନ ଉଚ୍ଚତା ଦୃଷ୍ଟିରୁ ଆଗୁଆ ରହିଥାନ୍ତି। ଅବଶ୍ୟ ପରେ ବାଳକମାନେ ବାଳିକାମାନଙ୍କ ସହିତ ସମକକ୍ଷ ହୋଇଥାନ୍ତି, ଠିକ୍ ଅଛି। ତ ଏଇଟା ତ ବନ୍ଧୁଗଣ ମୋତେ କୁହନ୍ତୁ ଆପଣ ବୃଦ୍ଧିମାନେ କ'ଣ ବୁଝିଲେ। ବୃଦ୍ଧିମାନେ ହେଉଛି, ମୁଁ କହିଦେଉଛି ଆପଣଙ୍କୁ, ବୃଦ୍ଧିର ଅର୍ଥ ହେଉଛି ନର୍ମାଲି ଆମର ଓଜନ ବଢ଼ିବା କିମ୍ବା ଆମର ହାଇଟ୍ ବଢ଼ିବାକୁ ଆମେ କହିଥାଉ। ବିକାଶ ମାନେ ଆମେ କ'ଣ ବୁଝିଲେ ନା, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗର ଯଦି କାର୍ଯ୍ୟରେ ଯଦି କିଛି ପରିବର୍ତ୍ତନ ଘଟୁଛି ତାକୁ ଆମେ କହିବା ବିକାଶ ବୋଲି। ଦେନ୍ ଶାରୀରିକ ବିକାଶ କ'ଣ ବୁଝିଲେ ଆମେ, ସାମାଜିକ ବିକାଶ କ'ଣ ବୁଝିଲେ, ଆବେଗିକ ବିକାଶ କ'ଣ ବୁଝିଲେ, ମାନସିକ ବିକାଶ ବି ଆମେ ବୁଝିଲେ ଏବଂ ନୈତିକ ବିକାଶ ମଧ୍ୟ ଆମେ ବୁଝିଲେ, ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ ସେୟାର୍ କରିଦେବେ ସବୁ ସାଙ୍ଗମାନଙ୍କୁ। ପରବର୍ତ୍ତୀ କ୍ଲାସ୍ରେ ଆପଣଙ୍କର ଦେଖା ହେବ। ଜୟ ଜଗନ୍ନାଥ। ଧନ୍ୟବାଦ।